ଆଜି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ। ଗଣେଶ ପୂଜା କେମିତି ହେଉଛି ଆଉ ଆମେ ସେଠି ଯାଇକି ପୁଷ୍ପାଞ୍ଜଳି ଦେବା, ଭୋଗ ଖାଇକି ଟିକେ सूर्यकोटि सम प्रभ निर्विघ्न कुरुमेदेव सर्वकार्यु सर्वदा ओम विघ्न विनायक प्रभु गिरिजानंदन प्रभु पार्वती प्रभु पार्वती सुन प्रभु। हेलो फ्रेंड्स, नमस्कार, ମୁଁ ରାକେଶ କୁମାର ଭାଇନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସବୁବେଳେ ସେମିତି ଭଲ ଥାଆନ୍ତୁ ଆଉ ଆପଣଙ୍କ ଭଗବାନ ଗଣେଶ ଆପଣଙ୍କୁ କୃପା କରୁଥାଉ ସବୁବେଳେ। ଓକେ, ଆଜି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଗଣେଶ ଚତୁର୍ଥୀ, ଆଜି ପବିତ୍ର ଦିନରେ ଆଜି ମୁଁ ତ ଏବେ ୱାର୍କଆଉଟ୍ ସାରିକି ରେଡ଼ି ହେଇକି ଏବେ ଆସିଲି। ତାପରେ ଏବେ ଫୁଲ ତୋଳା ତୋଳି ଆମର ଫଳମୂଳ ତାକୁ ସବୁ ତୟାର ହେବ। ଆଗେ ଫ୍ରେଶ୍ ହେଇକି ଗାଧେଇ ପାଧେଇ ରେଡ଼ି ହେଇକି ନୂଆ ଡ୍ରେସ୍ ପିନ୍ଧିକି ଯିବା ଆମେ ଗଣେଶ ଆଜି ଆଜି ଗୋଟେ ଇଏ କରିବା ଆଉ ଗଣେଶଙ୍କର ବ୍ଲଗ୍ କରିବା। ଦେଖିବା ଆମ ଗାଁରେ ଗଣେଶ ପୂଜା କେମିତି ଜାକଜମରେ ପାଳନ କରାଯାଏ ଆଉ ଗାଁ ଗହଳି ତ ଜାଣିଥିବ ପୁରା ମଜାମସ୍ତି, ପୁରା ସାଙ୍ଗମାନଙ୍କ ସହିତ ପୁରା ଫୁଲ୍ ଏନ୍ଜୟ। ଆଉ ଆର ବର୍ଷ ତ ମୁଁ କାଟିଥିଲି, ଏ ବର୍ଷ ତ ଆମର ଏବେ ସେପାରେଟ୍ ହେଇଗଲା ନୂଆ ଘର, ଯାହାକି ମୋତେ ଟିକିଏ ଅଲଗା ଅଲଗା ଲାଗୁଛି କାହିଁକିନା ସେପଟେ ପୁରା ଧୁମ୍ଧାମ୍ରେ ପାଳନ ହେଉଥିବେ। ସେଇଠି ଏବେ ଯିବା ଆଉ କିଛି ସମୟ ପରେ। ଓକେ, ଆଜି ଗୋଟେ ଶୁଭ ସକାଳର ଗୋଟେ ମାନେ ଶୁଭ ମୁହୂର୍ତ୍ତ, ପବିତ୍ର ଗଣେଶ ପୂଜା ଆଉ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ତ ଏତେ ଧୁମ୍ଧାମ୍ ନାହିଁ, ଯେମିତି ମାନିବା କଥା ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ସେମିତି ଡିଷ୍ଟାନ୍ସ ଅନୁଯାୟୀ କିଛି ମାନିବା କଥା, କାହିଁକିନା ଆମେ ତ ଏଇନା କୁଆଡ଼େ ବି ବାହାରକୁ ବି ଏତେ ଯାଇପାରିନି କିଛି କାମ ନ ପଡ଼ିଲେ, କାହିଁକିନା ଅଯଥା ଜାଣିଥିବ କେଉଁଭଳିଆ ଥାର୍ଡ଼ ଲହରୀ ପୁଣି ଆସିଲାଣି, ଯେଉଁଭଳିଆ ଅନ୍ୟ ରାଷ୍ଟ୍ରମାନଙ୍କରେ ଯେଉଁଭଳିଆ ଆମେରିକା ଇଟାଲୀ ଜାପାନ ଯେଉଁଭଳିଆ ହେଲାଣି ପ୍ରବଳ ଜୋରସେ ଏବେ ଚାଲିଛି, ସେଥିପାଇଁ ଆମେ ଜଗି ରଖି ଚଳେଇବାକୁ ପଡ଼ିବ। ସାନିଟାଇଜର୍, ମାସ୍କ ଆଉ ଡିଷ୍ଟାନ୍ସ ମେଣ୍ଟେନ୍, ଏଇଟାକୁ ଆଉ ଆଉ ହ୍ୟାଣ୍ଡ ୱାଶ୍ ସବୁବେଳେ ତ ଏଇଟା କରିବା ଜରୁରୀ। ଓକେ, ଚାଲ ଯିବା ଆଜି ଆମେ ରେଡ଼ି ହେଇକି। ଓକେ, ଦେଖିବା ସେଠି ଗଣେଶ ପୂଜା କେମିତି ହେଉଛି ଆଉ ଆମେ ସେଠି ଯାଇକି ପୁଷ୍ପାଞ୍ଜଳି ଦେବା, ଭୋଗ ଖାଇକି ଟିକେ ଆସିବା, ଦେଖିବା ଘରେ କ'ଣ ହେଇଛି, ଖାଇବା ପିଇବା ରେଡ଼ି। ଆଉ ଆଜି ତ ଏଇଭଳିଆ ଇଏ ଆଉ ରେଡ଼ି, ପୁରା ନୂଆ ଡ୍ରେସ୍ ପୂଜା ଆଜି ଭଗବାନ ଗଣେଶଙ୍କର ବିଘ୍ନ ବିନାୟକ। ଆଉ ମୁଁ ତ ଥରେ ଗୋଟେ ବର୍ଷ ମହାରାଷ୍ଟ୍ରରେ ଥିଲି, ଜାଣିଥିବ ମହାରାଷ୍ଟ୍ର ପ୍ରସିଦ୍ଧ ଗଣେଶ ପୂଜା, ସେଠି ଯେଉଁଭଳିଆ ପାଳନ କରାଯାଏ ସେଇଟା ତାଙ୍କର ମେନ୍ ପର୍ବ। ଆଉ ଆମେ ଯେଉଁ ଗୋଟେ ପୁନେର ଗୋଟେ ଏରିଆ ଗୋଟେ ଗାଁରେ ଥିଲି, ସେଠି ବହୁତ ପ୍ରକାର ତାଙ୍କର ସେଠି ପୁରା ରେଷ୍ଟ୍ରିକ୍ଟେଡ଼୍, ପୁରା ନିୟମ ପୁରା ଅଲଗା ପ୍ରକାର, ସେ ପ୍ରତି ଘରେ ଘରେ ମାନନ୍ତି, ସେଇଟା ତାଙ୍କର ମେନ୍ ପର୍ବ। ଆଉ ଏଇଟା ବି ଆମର ବି ଅଣପର୍ବ ଏଇଟା ଆମର, ଆଉ ଚାଲ ଧୁମ୍ଧାମ୍ରେ ପାଳନ କରିବା। ଓକେ, ଯିବା। ଓକେ, ରେଡ଼ି, ରହୁଛି, ଚାଲ ଯିବା।